ଗୌରବ। ଅଫଲାଇନରେ କୋଭିଡ ଟୀକାକରଣ ନହେବାକୁ ନେଇ ଡାକ୍ତର ଓ ଜନତାଙ୍କ ମଧ୍ୟରେ ହାତାହାତି। କଟକ ନିଶ୍ଚିତ କୋଲି ବ୍ଲକ ଶାନ୍ତପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ପରିସ୍ଥିତି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନେମାଲ ଥାନାରେ ଦୁଇ ଜଣ ବ୍ୟକ୍ତିଙ୍କ ବିରୋଧରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଆଜି ଦିନ 1:45 ବନ୍ଧପୁର ଗାଁର ଅଞ୍ଜନ ମହାନ୍ତି ଓ ବାସୁଦେବ କାଣ୍ଡି ଅଫଲାଇନରେ ଟିକାକରଣ କାହିଁକି କରାଯାଉନଥିବା ଦାବିରେ ଉପସ୍ଥିତ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ର ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦୁର୍ବ୍ୟବହାର ଦେଖାଇଥିଲେ, ଏପରିକି ମାରଧର କରିଥିବା ମଧ୍ୟ ନେମାଲ ଥାନାରେ ଅଭିଯୋଗ ହୋଇଛି। ଏନେଇ 129/21 ନେମାଲ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପୋଲିସ ସୂଚନା ଦେଇଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇସିଏମ୍ ଶାନ୍ତପୁର ରେଡ଼ିଲୋଜି। ଆଜି ଆମର ଟୀକା ହେଉଥିଲା 12:30, ଗୋଟାଏ ଯାଏ ଭଲ ଭାବରେ ଚାଲିଲା, କିନ୍ତୁ ଦୁଇ ଜଣ ଦୁର୍ବୃତ୍ତ ଯିଏକି ଆଲକୋହଲ ପିଇକିରି ଆସିଥିଲେ ସେମାନେ ଆସିକି ଆମ ଦିଦିମାନଙ୍କୁ କହିଲେ ତୁମେ ବାହା ହେଇଛ କି ନାହିଁ। ତାଙ୍କ ନାଁ ହେଲା ଅଞ୍ଜନ ମହାନ୍ତି ଜଣେ, ଆଉ ଜଣେ ବିକାଶ କାଣ୍ଡି ବୋଲି। ସେ ଦୁଇ ଜଣ ଆସିକିରି ଆମ ଦିଦିମାନଙ୍କୁ କହିଲେ ତୁମେ ବାହା ହେଇଛ କି ନାହିଁ, ଇଏ ହେଇଛି। ସେ ଦିଦିମାନେ ସେଠୁ ମୋତେ କମ୍ପ୍ଲେନ୍ କଲେ। ଯେତେବେଳେ ମୁଁ ଗଲା ପରେ ମୋତେ ସେ ଧକା ଫକା ମାରିଲେ, ମୋ ମୁଣ୍ଡକୁ ବି ମାରିଛନ୍ତି ଆଜି। ତାପରେ ମୁଁ ବି ଧକା ପେଲିଛି। ଯେତେବେଳେ ମୁଁ କହିଲି ଆପଣ ଗେଟ୍ ବାହାରୁ ଯାଉନ, ତାପରେ ପଛରେ କଥା ହେବ, ଯେତେବେଳେ ହେଲା ପରେ ତଥାପି ସେ ଗୋଇଠା ପଇଠା ମାରିଲେ। ଯେତେବେଳେ ବିଦା କଲାପରେ ତଥାପି ମୁଁ ଦିଦିମାନଙ୍କ ଯେଉଁ ପାଖରେ ଥିଲେ, ମୁଁ କହିଲି ଦିଦିମାନେ ଆପଣ ଶାଢ଼ୀ ହୁଅନ୍ତୁ, ମୁଁ ଆମେ ଟୀକା ଆଜି ବନ୍ଦ କରିଦେବା, ଆଉ ଟୀକା ଦେବାର ନାହିଁ, ମୁଁ ଯାଉଛି ଥାନାକୁ ଏଫ୍ଆଇଆର୍ ଦେବା ପାଇଁ। ସେମାନେ ତାଙ୍କର ସେ କହୁଛନ୍ତି ଆମର କିଛି ନାହିଁ, ସେ ଯେହେତୁ ପିଇକିରି ଆସିଥିଲେ ସେଥିପାଇଁ ସେ ଦିଦିମାନେ ଆସି ମିସ୍ବିହେଭ୍ କଲେ। ମିସ୍ବିହେଭ୍ କଲାପରେ ଏତିକି ହେଇଛି କଥା, ଯେହେତୁ ଦିଦିମାନେ କହିଲେ ତୁମେ ବାହା ହେଇଛ କି ନାହିଁ, ତାଙ୍କର ବାହାଘର ସମ୍ପର୍କ କ'ଣ? ଯେହେତୁ ସେମାନେ ଦୁଇ ଜଣ ଆସିଛନ୍ତି ପିଇକିରି ଆସିଛନ୍ତି, ଯେହେତୁ ସେମାନେ ଯେତେବେଳେ କହିଲେ, ମୁଁ ଯେତେବେଳେ ଚାର୍ଜରେ ଅଛି ମୁଁ ବାଧ୍ୟ ହେଇ ବାହାରିଲି। ବାହାରିଲା ପରେ ସେଇଭଳିଆ ମୋତେ ସେତେବେଳେ ମୁଥଫୁତ ମାରିଲେ ଯେ ଆପଣ କିଏ, ସେଠୁ ଆମ ହସ୍ପିଟାଲ ଭିତରକୁ ପଶି ଆସିଲେ। ପଶିଲା ପରେ ମୁଁ ବି ଧକା ଗୋଟାଏ ମାରିଲି, ଯେହେତୁ ଆପଣ ହସ୍ପିଟାଲ ବାହାରୁ ଯାଆନ୍ତୁ। ସେଇଠୁ ଏଇ ଗଣ୍ଡଗୋଳ ହେଲା, ଯେହେତୁ ତାପରେ ମୁଁ ଥାନାକୁ ଆସିକରି ଏଫ୍ଆଇଆର୍ ଦେଇଛି। ଯେହେତୁ ତାଙ୍କୁ ପେଲିଲି, ସେ ଯେତେବେଳେ ମୋତେ ମୁଥ ମାରିଲେ, ମୁଁ ବାଧ୍ୟ ହେଇ ଧକାଟା ମାରିଲି। ଆଗେ ଆମର ଯେଉଁ DEO ଥିଲା, ଡାଟା ଏଣ୍ଟ୍ରି ଉପରେ, ତାଙ୍କୁ ବି ଧକା ମାରିଛନ୍ତି, ତାଙ୍କ ପିଠିରେ ଆସି ଥାପୁଡ଼ାଇଛନ୍ତି ଯେ କ'ଣ ପାଇଁ ଆମର ଟୀକା ଚଳିଲାନି କି 1848 କ'ଣ ପାଇଁ ନାହିଁ। ତେଣୁ ସିଏ ଯେତେବେଳେ ଦେବୀ ଯେତେବେଳେ ମୋତେ କମ୍ପ୍ଲେନ୍ ଦେଲା, ସେଠୁ ଦିଦି ପାଖକୁ ଗଲେ, ସେମାନେ ଦୁଇ ଜଣ କଲେ, ଦିଦିମାନଙ୍କୁ କହିଲେ ତୁମେ ବାହା ହେଇଛ କି ନାହିଁ, ତୁମେ ବାହା ହେଇଛ କି ନାହିଁ, ଏମିତି ଯେଉଁ କୋଶ୍ଚିନ୍ କଲାପରେ ସେଠୁ ମୁଁ କହିଲି କ'ଣ ଭାଇ ଅସୁବିଧା ହେଲା ନା, ଆମର ଟୀକା ଦରକାର। ମୁଁ କହିଲି ଚାଲ ମୁଁ ଟୀକା ଦେବି। ଟୀକା ଦେବା ସେଟା ହସ୍ପିଟାଲ ଭିତରୁ ଆସି ଧସେଇକି ମୋତେ ମୁଥ ମାରିଲେ। ମୁଥ ମାରିଲେ ତାକୁ ଖାଲି ଜଷ୍ଟ ମୁଁ କହିଲି ଆପଣ ବ୍ରିଗେଡ୍ ବାହାରୁ ଯାଆନ୍ତୁ, ଏତିକି କହିଲା ପରେ ତାପରେ ସେ ଯେତେବେଳେ ନାତ ଭାତ ମାରିଲା ପରେ ମୁଁ ଥାନାକୁ ଆସିଛି, ଦିଦିମାନଙ୍କୁ ସାଙ୍ଗରେ ଆଣିକରି ଏଫ୍ଆଇଆର୍ ଦେବା। ଏତଲା ଏବେ ଦେଇଛି, ତାପରେ କ'ଣ ଏତଲା ଆମର ଆଇଆଇସି ନେମାଳ କ'ଣ ତାଙ୍କର ଇଏ ନେବେ, ସେଇ ଅନୁସାରେ ଆମେ ବସିଛୁ ଆମେ ଆସି ଆଇଆଇସି ନେମାଳରେ। କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।